ଆଜ୍ଞା ସାର୍, ନମସ୍କାର। ସାଙ୍ଗମାନେ, ନମସ୍କାର। ମୁଁ ଜାଣିଛି ଆପଣମାନେ ମୋ ଉପରେ ବହୁତ ରାଗିଥିବେ ଏବଂ ମୋତେ ସୁଧିବା ପାଇଁ ବି ଚାହୁଁଥିବେ। ସେଥିପାଇଁ ମୁଁ ଆଗରୁ ଆପଣମାନଙ୍କ ପଡ଼ିଆ ଧରି ନେଉଛି ନା ଗୁଡ଼ ଧରି ନେଉଛି। ଆପଣ ଜାଣିଛନ୍ତି, ପୂର୍ବ ଭିଡ଼ିଓରେ ଏତେ ପ୍ୟାର ହେତୁ ମୁଁ ଆଉ ଖୁସିରେ ଘରେ ନଥିଲି। ଆମ ବିଲ ଆଡ଼କୁ ଯାଇ ପଳେଇଥିଲି। କୋଉଠିକି ପଳେଇଥିଲୁ? ସାର୍, ଆମ ଗାଁ ବିଲ ଆଡ଼ିକି ପଳେଇଥିଲି ଆଉ। ଓହୋ ଶଳା, ମୁଁ ଖାଲି ସାର୍ ହେଇନଥାନ୍ତି, ଦେଖିଥାନ୍ତୁ କଣ କରିଥାନ୍ତି। ମୁଁ ଜାଣିଛି ସାର୍, ଆପଣ କିଛି କରିପାରିବେନି। ହଉ, ସେ କଥା ଛାଡ଼। ଆରେ, ତୋର ପାଠ ସାଠ ଆଉ ମନେ ଅଛି ତ? ପଚାରୁନାହାନ୍ତି, କ'ଣ ପଚାରିବେ? ମୁଁ ତ ପୁରା ପଟାପଟ ଉତ୍ତର ଦେମି। ଆଉ ଆପଣ କହୁଛନ୍ତି ମନେ ନାହିଁ? ଥରେ ପଢ଼ିଦେଲେ ମୋ 14 ପୁରୁଷ ମନେ ରଖିବ ପରା। ଆଚ୍ଛା କହିଲୁ, ମାଛ କିଲୋ ଯଦି 50 ଟଙ୍କା ହୁଏ, 250 ଟଙ୍କାରେ କେତେ କିଲୋ ମାଛ ମିଳିବ? କୋଉ ଶହ ସାର୍? ଆରେ, 250, 250। ସେ ଶହ ତ ସାର୍ ଆମର ପଢ଼ା ହେଇନି। ଆରେ, 250 ମାନେ 250 ଟଙ୍କାରେ କେତେ କିଲୋ ମାଛ ମିଳିବ? ଓହୋ, 250 ଟଙ୍କା। ଆଜ୍ଞା ସାର୍, 250 ଟଙ୍କାରେ 4 କିଲୋ 500 ଗ୍ରାମ ମାଛ ମିଳିବ। 4 କିଲୋ 500? ହଁ ସାର୍। ଆଜ୍ଞା ସାର୍, ଆପଣ ବଜାରକୁ ଯାଇକି ମାଛ କିଣିକି ଘରେ ଆଣି ଓଜନ କରି ଦେଖୁନାହାନ୍ତି, ମନକୁ ଜାଣିନେବେ। ଆଚ୍ଛା କହିଲୁ, 10 ପୂର୍ବରୁ କିଏ ଥାଏ ଆଉ 10 ପରେ କିଏ ଆସେ? ସାର୍, ଏକଥା ତ କହିଲେ ମୋ ଘରେ ମୋ ବାପା ଆଉ ବୋଉ ଝଗଡ଼ା ନାଗିଯିବେ। କାହିଁକି? 10 ପୂର୍ବରୁ ସାର୍ ବାପା ଆମର ଘରେ ଥାନ୍ତି, ଆଉ 10 ପରେ ପଡ଼ିଶା ଘର ଅଙ୍କଲ ଆମ ଘରକୁ ସାର୍ ଆସନ୍ତି। ବାଃ, କି ଉତ୍ତର ତୁ ଦଉଛୁ ରେ! ଏକଥା ଯିଏ ନାହିଁ ସିଏ ଶୁଣିଲେ ତ ଝଗଡ଼ା ଲାଗିବ ଆଉ। ମୁଁ ପୁରା ସେଇଥିପାଇଁ ସାର୍ କହୁନଥିଲି, ଆପଣ ଖାଲି ବାଧ୍ୟ କଲେ ବୋଲି କହିଲି ଆଉ। ଆରେ ଶଙ୍କରା, ବାପା ଘରକୁ ଆମ୍ବ ଆଣନ୍ତି? ଆମ୍ବ, ପଣସ, କଦଳୀ ସବୁ ଆଣୁଛନ୍ତି। କାହିଁ, କ'ଣ ହେଲା କି ସାର୍? ମନେକର ତୁମ ବାପାଙ୍କ ପାଖରେ ଛଅଟା ଆମ୍ବ ଥିଲା। ଆଜ୍ଞା। ସେଥିରୁ ଦିଟା ଆମ୍ବ ପଚିଗଲା। ଦେଖିବା କହିଲୁ, ଆଉ କେତେଟା ଆମ୍ବ ରହିଲା? ସାର୍, ଆଉ କିଛି ଆମ୍ବ ରହିବନି। କଣ? ଆଜ୍ଞା ସାର୍, ଆଉ କିଛି ଆମ୍ବ ବଳିବନି। ଦିଟା ଆମ୍ବ ପଚିଲା ପରେ ମୋ ବାପା ଆଉ କ'ଣ ତାକୁ ଫୁର୍ସତ ଦବ? ସବୁ ଖାଇକି ସଫା କରିଦବ ନା ଆଉ। ବୁଝିଲୁ ନା ଶଙ୍କରା, ପରୀକ୍ଷା ଖାତାରେ ଯଦି ଏମିତି ଲେଖିବୁ ନା, ଗଣିତରେ ତୁ ତ 30 ରଖିବୁ କି ନାହିଁ ମୋତେ ତ ସନ୍ଦେହ ଲାଗୁଛି। ଦେଖିବା, ପରୀକ୍ଷାରେ ଯଦି ପାସ୍ କଲୁ, ମୁଁ ବହୁତ ଖୁସି ହେବି। ଏମିତି କହିଲେ କେମିତି ହବ ସାର୍? 30 ମାର୍କକୁ 60 କରିକି ଆପଣ ଖୁସି ଦ୍ୱିଗୁଣିତ କରିଦେବେ ନା ଆଉ। ଯଦି ବା ମୁଁ ଫେଲ୍ ହେଇଗଲି, ତଥାପି ମୁଁ ବହୁତ ଖୁସି, କାହିଁକି ନା ମୋ ତଳ ଶ୍ରେଣୀ ଝିଅମାନେ ମୋତେ ଭାଇ ବୋଲି ଡାକୁଛନ୍ତି। ତାଙ୍କ ସାଙ୍ଗରେ ମିଶିକି ପଢ଼ିବି ଆଉ। ଶଳା ନାଳୁଆ, ଏଇଥିପାଇଁ କ'ଣ ତୋ ବାପା ତୋତେ ସ୍କୁଲ ଛାଡୁଛି? କହିଲା କ'ଣ ନା ମୁଁ ତଳ ଶ୍ରେଣୀ ଝିଅଙ୍କ ସହିତ ପଢ଼ିବି, ମୋତେ ଭାଇ ଡାକନ୍ତି। ସାର୍, ଟିକେ ଚାଙ୍ଗୁନୁ ମାଙ୍ଗୁନୁ ନହେଲେ ହବ କେମିତି? ବନ୍ଦ କରିବେ, ଯୋଉ କଥା କହିଥିଲି ସେ କଥା କହ। ହଁ, ଆପଣମାନେ, ଆମ ସାର୍ ବହୁତ ବଡ଼ ବିକିଲେ। କ'ଣ କହିଲୁ? କପାଳିଆ, କପାଳିଆ। ଆପଣମାନେ ଖାଲି ଥରେ ସାର୍ଙ୍କ ପାଖରେ ଟ୍ୟୁସନ୍ ହେଇକି ଦେଖନ୍ତୁ, ଜୀବନ ସାରା ଆପଣଙ୍କୁ ଆଉ ପାଠ ପଢ଼ିବା ହେବନି। କାହିଁକି ନା ଏ ଶଳା ମାଷ୍ଟର ଯେଉଁ ବାଳ ପାଠ ପଢ଼ଉଛି, ଆପଣମାନଙ୍କୁ ପାଠ ପଢ଼ିତେ ଇଚ୍ଛା ହିଁ ହେବନି ଆଉ। ଆଚ୍ଛା ଶଙ୍କରା, ତୁ ମୋତେ ଟେକୁଛୁ ନା କଚାଡୁଛୁ? ଭାରି ଜୋରରେ କାଟୁଛୁ। ନାଇଁ ସାର୍, ତଳ ପଟୁ ବାଉଁଶ ଠେକରା ଦେଇ ଟେକୁଛି ପରା। ତେଣୁ ସାଙ୍ଗମାନେ, ଆପଣ ଯଦି ସାର୍ଙ୍କ ପାଖରେ ପଢ଼ିବାକୁ ଚାହୁଁଛନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ଘଣ୍ଟି ବଜାଇ ଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରି ସାର୍ଙ୍କ ବାଳକୁ ବଢ଼ାନ୍ତୁ। ମନୋବଳକୁ ବଢ଼ାନ୍ତୁ। ଲାଇକ୍, ସେୟାର, କମେଣ୍ଟ କରି ସାର୍ ଯେଉଁ ବାଳ ନା ବଳ କଥା କହୁଛନ୍ତି, ବଢ଼ାନ୍ତୁ।